ପର୍ଯ୍ୟାୟରେ ଆମେ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କେତୋଟି ମନଛୁଆ ଗୀତ ପରିବେଷଣ କରିବୁ। ତା ଛଡ଼ା ନବରଙ୍ଗ ତରଫରୁ ନିଜସ୍ୱ ସ୍ୱର ସଂଯୋଜନାରେ କେତୋଟି ଗୀତ ମଧ୍ୟ ପରିବେଷଣ କରାଯିବ। ଏଥିରେ ବାଦ୍ୟଯନ୍ତ୍ରରେ ସହଯୋଗ କରିବେ ହାରମୋନିୟମରେ ଆମର ଗୁରୁ ଶ୍ରୀ ନିରାକାର ଦାସ, ତାବ୍ଲାରେ ଶ୍ରୀ ଶ୍ରୁତିକାନ୍ତ ପାଢ଼ୀ, ଢୋଲକରେ ଆନ୍ନା, ପ୍ୟାଡ୍ରେ ସାନୁ, ହ୍ୟାଣ୍ଡ ସୋନିକରେ ବାବୁ ଏବଂ ସିନ୍ଥେସାଇଜରରେ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ। ଆଜି ସନ୍ଧ୍ୟାର ନବରଙ୍ଗର ପ୍ରଥମ ପରିବେଷଣ ପୂଜାରିଣୀ କଥାଚିତ୍ରର ଗୀତ ଗଙ୍ଗା ହେ କୁହ ସବରୀ କଳଙ୍କ ଦିନ ଯେବେ ତୁମେ ଧୋଇ। ମୂଳ କଣ୍ଠଶିଳ୍ପୀ ଥିଲେ ଅନୁରାଧା ପୋର୍ବଲ, ଗୀତିକାର ରଚନା ଏବଂ ସ୍ୱର ସଂଯୋଜନ କରିଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି। ଏହାକୁ ପରିବେଷଣ କରିବେ ନବରଙ୍ଗର କନିଷ୍ଠ ବର୍ଗର ଛାତ୍ରୀ ସାଇନା ସୁମଣି। ନବରଙ୍ଗର ଗୁରୁ ହିସାବରେ ଏବଂ ମୋଠାରୁ ଆପଣ ବହୁତ ଅଛନ୍ତି, ଯେଉଁମାନେ କି ଗୁରୁଜନ ଏବଂ ଲଘୁଜନ ବି ଅଛନ୍ତି। ପିଲାମାନଙ୍କ ପାଇଁ ଆପଣଙ୍କ ତରଫରୁ ସବୁବେଳେ ଗୋଟେ ଜୋରଦାର କରଟା ଯାଇଛି ପ୍ରୋଗ୍ରାମ ଗୁରୁ ହିସାବରେ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ସାର୍, ଆଜିର କାର୍ଯ୍ୟକ୍ରମଠୁ ଆରମ୍ଭ କରିବେ। ପାପ।